ନମସ୍କାର। ଈଶ୍ୱରଙ୍କୁ ଡାକିବାର ଗୋଟିଏ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ ହେଉଛି ନାମ ଜପ ବା ମନ୍ତ୍ର ଜପ। ଏହି ଉପରେ ଆଜିର ଗଳ୍ପ। ଗପ ଅମୃତରେ ଆପଣମାନଙ୍କୁ ସ୍ୱାଗତ। ଦିବ୍ୟ ଅମୃତ ଶୃଙ୍ଖଳାର ଦ୍ୱିତୀୟ ଗଳ୍ପ ଆପଣମାନଙ୍କୁ ଆଜି କହିବି। ଜପ ସିଦ୍ଧ ହୁଏ, ହେଲେ ଜଣା ପଡ଼େ ନାହିଁ। ଆସନ୍ତୁ ଶୁଣିବା। ଗୋଟିଏ ଗ୍ରାମରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ମା ଗାୟତ୍ରୀଙ୍କର ଜଣେ ଉପାସକ ଥିଲେ। ଗାୟତ୍ରୀ ମାତାଙ୍କ ପ୍ରତି ତାଙ୍କ ମନରେ ବହୁତ ନିଷ୍ଠା ଥିଲା। ସେ ଗାୟତ୍ରୀ ମାତାଙ୍କୁ ଧ୍ୟାନ କରୁଥିଲେ, ଉପାସନା କରୁଥିଲେ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଥିଲେ ଏବଂ ଗାୟତ୍ରୀ ଯଜ୍ଞ ଅନୁଷ୍ଠାନ ମଧ୍ୟ କରୁଥିଲେ। ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାର ସହିତ କରିବା ସହିତ ମା ଗାୟତ୍ରୀଙ୍କ ପ୍ରତି ତାଙ୍କ ମନରେ ଥିଲା ଅତ୍ୟନ୍ତ ବିଶ୍ୱାସ, ଭରସା। ସେହି ଗ୍ରାମରେ ତାନ୍ତ୍ରିକ ଜଣେ ରହୁଥିଲେ। ନିଜର ଗୁଣୀ ଗାରେଡ଼ି ବିଦ୍ୟା ଦ୍ୱାରା ସେ ଅନେକ ସିଦ୍ଧି ପ୍ରାପ୍ତି ହୋଇଥିଲେ। ଅନେକ ଚମତ୍କାର ବି କରିପାରୁଥିଲେ। ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଥିଲେ। କିଛି ଜନମଙ୍ଗଳ ଏବଂ କିଛି କୁକର୍ମରେ ମଧ୍ୟ ସେ ଲିପ୍ତ ଥିଲେ। କିନ୍ତୁ ତାଙ୍କ ପାଖରେ ଥିଲା ଅନେକ ସିଦ୍ଧି ଏବଂ ଚମତ୍କାର କରିବାର ଶକ୍ତି। ବ୍ରାହ୍ମଣ ଜଣକ ତାନ୍ତ୍ରିକ ଜଣକୁ ପରିଲକ୍ଷ୍ୟ କରୁଥାନ୍ତି। ସେ ଅନୁଭବ କଲେ ଯେ ମୁଁ ଏତେ ବର୍ଷ ହେଲା ଗାୟତ୍ରୀ ମାତାଙ୍କ ସାଧନା କଲି। ବ୍ରାହ୍ମଣ ହିସାବରେ ମା ଗାୟତ୍ରୀଙ୍କର ପୂଜା କଲି। କିନ୍ତୁ ମୋ ପାଖରେ କୌଣସି ସିଦ୍ଧି ବା ସାଧନାର ଫଳ ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ଅଥଚ ଯେଉଁ ତାନ୍ତ୍ରିକ ଜଣକ ରହିଛି ଗାଁରେ, ସେ ଅନେକ ପ୍ରକାର ବିଦ୍ୟା ହାସଲ କରିଛି, ଚମତ୍କାର ମଧ୍ୟ କରିପାରୁଛି। ଏହା ଶୁଣି ଅନେକ ଲୋକ ସେ ତାନ୍ତ୍ରିକର ପ୍ରଶଂସା ବି କରୁଛନ୍ତି। ଏପରି ଭାବି ବ୍ରାହ୍ମଣ ଜଣକ ମା ଗାୟତ୍ରୀଙ୍କୁ ପ୍ରାର୍ଥନା କଲେ, ମା, ମୋତେ କେବେ ତୁ ଶକ୍ତି ଦେବୁ? କେବେ ମୋ ପାଖରେ ଚମତ୍କାର କରିବାର ଶକ୍ତି ଆସିବ? ସିଦ୍ଧିପ୍ରାପ୍ତ ମୁଁ କେବେ ହେବି? ଏମିତି ପ୍ରାର୍ଥନା କରି କାନ୍ଦିବାକୁ ଲାଗିଲେ। ହେଲେ ମା ଗାୟତ୍ରୀଙ୍କ ତରଫରୁ କୌଣସି ଉତ୍ତର ଆସୁନଥାଏ। ଦିନେ ରାତିରେ ବ୍ରାହ୍ମଣ ଜଣକ ନିଶ୍ଚୟ କଲେ ଯେ ମୁଁ ଯାଇ ସେ ତାନ୍ତ୍ରିକକୁ ଦେଖା କରିବି ଏବଂ ତାକୁ ପଚାରିବି କିଭଳି ଉପାୟରେ ସେ ତନ୍ତ୍ର ସାଧନା କରୁଛି। ତାକୁ କିଛି ସାହାଯ୍ୟ ମାଗିବି। ତାର ସିଦ୍ଧି ଭିତରୁ ଯଦି ସେ ମୋତେ କିଛି ଦିଏ, ତାହେଲେ ମୁଁ ବି ମଧ୍ୟ କୌଣସି ସିଦ୍ଧ ଶକ୍ତିର ଅଧିକାରୀ ହେଇପାରିବି। ଏଭଳି ମନରେ ପାଞ୍ଚି ବ୍ରାହ୍ମଣ ଜଣକ ତାନ୍ତ୍ରିକ ଘରକୁ ଗଲେ। ତାନ୍ତ୍ରିକ ଜଣକ ବ୍ରାହ୍ମଣଙ୍କୁ ନିଜ ଗୃହରେ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ଆଶ୍ଚର୍ଯ୍ୟରେ ମଧ୍ୟ ପଡ଼ିଲେ। କହିଲେ, ହେ ବ୍ରାହ୍ମଣ ଦେବତା, ହେ ବିପ୍ରଶ୍ରେଷ୍ଠ, ତୁମେ ମୋ ଘରେ ପାଦ ଦେଇଛ, ମୋର କି ଭାଗ୍ୟ! ଏ ଚାଣ୍ଡାଳର ଭାଗ୍ୟ ଆଜି ଖୋଲିଗଲା। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ଆପଣ ଜଣେ ବଡ଼ ଗାୟତ୍ରୀ ସାଧକ। ଏ ଜନ୍ମରେ ତ ମୁଁ ଏଭଳି ହେଇପାରୁନାହିଁ, ଯାହା ଛୋଟ ମୋଟ ଗୁଣିଗାରେଡ଼ି ତନ୍ତ୍ରବିଦ୍ୟା କରୁଛି। କୁହନ୍ତୁ, ମୁଁ ଆପଣଙ୍କୁ କିଭଳି ସାହାଯ୍ୟ କରିପାରେ? ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ମନ କଥା ମନରେ ନ ରଖିପାରି କହିଲେ, ଦେଖନ୍ତୁ ତାନ୍ତ୍ରିକ ମହାଶୟ, ମୁଁ ଜଣେ ବ୍ରାହ୍ମଣ। ମା ଗାୟତ୍ରୀଙ୍କର ସେବା କରୁଛି, ପୂଜା କରୁଛି, ଧ୍ୟାନ କରୁଛି, ସାଧନା କରୁଛି, ଯଜ୍ଞ ଅନୁଷ୍ଠାନ ମଧ୍ୟ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ କୌଣସି ସିଦ୍ଧିର ଅଧିକାରୀ ହେଇନାହିଁ। କୌଣସି ଚମତ୍କାର ବିଦ୍ୟା ମୋ ପାଖରେ ନାହିଁ। ଯେଭଳି ଭାବେ ତୁମେ ବିଭିନ୍ନ ପ୍ରକାର ଚମତ୍କାର କରୁଛ, ସେଭଳି ଚମତ୍କାର କରିବାର ଶକ୍ତି ମୋ ପାଖରେ ତିଳେ ମାତ୍ର ନାହିଁ। ତେଣୁ ତୁମେ ମୋତେ ସାହାଯ୍ୟ କରିପାରିବ କି? ତୁମ ବିଦ୍ୟାରୁ କିଛି ମୋତେ ଦେଇପାରିବ? ଏହା ଶୁଣି ତାନ୍ତ୍ରିକ ଆଚମ୍ବିତ ହେଲା। ସେ ଯାହାକୁ ନିଜ ଠାରୁ ଶ୍ରେଷ୍ଠ ଭାବୁଥିଲା, ସେ ଆଜି ତା ପାଖରେ ଛୋଟିଆ ମୋଟିଆ ବିଦ୍ୟା ପାଇଁ ହାତ ପତଉଛି। ତେଣୁ ତାନ୍ତ୍ରିକ ଜଣକ କହିଲା, ଦେଖନ୍ତୁ ବ୍ରାହ୍ମଣ ଶ୍ରେଷ୍ଠ, ମୋ ବିଦ୍ୟା ହେଲା
ବିଭିନ୍ନ ପ୍ରକାର ଆସୁରିକ ବିଦ୍ୟା। ଆପଣ ଯଦି ଏହି ବିଦ୍ୟା ଗ୍ରହଣ କରିବାକୁ ଚାହୁଁଛନ୍ତି, ମୁଁ ମନା କରିବି ନାହିଁ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ମନ୍ତ୍ର ଦଉଛି। ଏ ମନ୍ତ୍ରକୁ ଆପଣ ଅଳ୍ପ କିଛି ଦିନ ସାଧନା କରନ୍ତୁ, ବାରମ୍ବାର ଉଚ୍ଚାରଣ କରନ୍ତୁ। ଆପଣଙ୍କ ପାଖକୁ ଗୋଟିଏ ଆସୁରିକ ପିଶାଚି ଆସିବ। ଆପଣ ତା ଜରିଆରେ ବିଭିନ୍ନ କାମ ହାସଲ କରିପାରିବେ। ବ୍ରାହ୍ମଣ ଏହା ଶୁଣି ଅତ୍ୟନ୍ତ ସନ୍ତୁଷ୍ଟ ହେଲା ଏବଂ ସେହି ମନ୍ତ୍ରଟିକୁ ତାନ୍ତ୍ରିକ ପାଖରୁ ଗ୍ରହଣ କରି ସ୍ୱଗୃହକୁ ଫେରି ଆସିଲା। ବ୍ରାହ୍ମଣ ନିଜ ଘରକୁ ଫେରି ଆସିବା ପରେ ସେହି ମନ୍ତ୍ରଟିକୁ ବାରମ୍ବାର ଉଚ୍ଚାରଣ କଲା, କିଛି ଦିନ ସାଧନା କଲା, ହେଲେ କୌଣସି ପ୍ରକାର ଫଳ ହେଲା ନାହିଁ। ତେଣୁ ସେ ପୁନର୍ବାର କିଛି ଦିନ ପରେ ଯାଇ ତାନ୍ତ୍ରିକକୁ ଭେଟିଲା। କହିଲା, ହେ ତାନ୍ତ୍ରିକ, ତୁମେ କିଭଳି ମନ୍ତ୍ର ଦେଇଛ? ମୁଁ ଏତେ ନିଷ୍ଠାର ସହିତ ଜପ କରୁଛି, ତଥାପି କୌଣସି ଫଳ ହେଉନାହିଁ। କାହିଁ କୌଣସି ଶକ୍ତି ଆସିବାର ତ ମୁଁ ଦେଖୁନାହିଁ। ତାନ୍ତ୍ରିକ ଜଣକ କହିଲେ, ଦେଖନ୍ତୁ ବ୍ରାହ୍ମଣ ଦେବତା, ମୁଁ ଧ୍ୟାନ ଲଗାଇ ଦେଖୁଛି କ'ଣ ଅସୁବିଧା ହେଇଛି। ତାନ୍ତ୍ରିକ ଜଣକ ଧ୍ୟାନ ଲଗାଇ ନିଜ ଶକ୍ତି ଦ୍ୱାରା ସେଇ ପିଶାଚୀ ଶକ୍ତିକୁ ଆବାହନ କଲେ। ପିଶାଚୀ ଜଣକ ଆସିକି ତାନ୍ତ୍ରିକକୁ ଦେଖାଦେଲା ଏବଂ କହିଲା, ଯେଉଁ ବ୍ରାହ୍ମଣ ମନ୍ତ୍ରଟି ଜପ କରୁଛି ମୋତେ ନିୟନ୍ତ୍ରଣରେ ରଖିବା ପାଇଁ, ମୁଁ ସେ ବ୍ରାହ୍ମଣ ଘରକୁ ଯାଉଛି, ହେଲେ ତା ପାଖ ମାଡ଼ିପାରୁନାହିଁ। ତାନ୍ତ୍ରିକ ପଚାରିଲା, କାହିଁକି? ପିଶାଚୀ ଜଣକ କହିଲା, କାରଣ ତା ଭିତରେ ଗାୟତ୍ରୀ ମନ୍ତ୍ରର ଏତେ ଶକ୍ତି ରହିଛି ଯେ ମୁଁ ତା ପାଖକୁ ହେଲେ ଯାଇପାରୁନି। ତା ପାଖକୁ ଗଲେ ମୋତେ ଜଳିପୋଡ଼ି ଗଲା ଭଳିଆ ଲାଗୁଛି। ଏହା ଶୁଣି ତାନ୍ତ୍ରିକ ଜଣକ ଏସବୁ କଥା ବ୍ରାହ୍ମଣଙ୍କୁ କହିଲେ। ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜେ ଜାଣିନଥିଲେ ଯେ ଗାୟତ୍ରୀ ମାତାଙ୍କ ନାମ ଜପ ବା ମନ୍ତ୍ର ଜପର ଏତେ ଶକ୍ତି ରହିଛି ବୋଲି। ଏତେ ଶକ୍ତି ଅଛି ବୋଲି ସେ ପିଶାଚୀ ତାଙ୍କ ଖଣ୍ଡମଣ୍ଡଳରେ ପଶି ପାରୁନାହିଁ। ତେଣୁ ବ୍ରାହ୍ମଣ ଜଣକ ତାନ୍ତ୍ରିକଠାରୁ ବିଦାୟ ନେଇ ପୁଣି ନିଜ ଘରକୁ ଫେରି ଆସିଲେ ଏବଂ ପୁନର୍ବାର ମା ଗାୟତ୍ରୀଙ୍କଠାରେ ମନ ଦେଇ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଲାଗିଲେ। ନିଷ୍ଠାର ସହିତ ମା ଗାୟତ୍ରୀ ମନ୍ତ୍ର ଜପ କରିବା ପରେ କିଛି ଦିନ ପରେ ମା ଗାୟତ୍ରୀ ତାଙ୍କୁ ଦର୍ଶନ ଦେଲେ। ବ୍ରାହ୍ମଣ ଜଣକ ପଚାରିଲେ, ମା, ମୋର ଭୁଲ ହେଇଗଲା। ମୁଁ ଜାଣିପାରିଲି ନାହିଁ ଯେ ତୋ ମନ୍ତ୍ରର ମହିମା କେତେ। ମୁଁ ଗାୟତ୍ରୀ ମନ୍ତ୍ର ଭଳି ପବିତ୍ର ମନ୍ତ୍ରକୁ ଛାଡ଼ି ଆସୁରିକ ବିଦ୍ୟାରେ ମନ ପୂରେଇଥିଲି। ତାନ୍ତ୍ରିକ ଭଳି କିଛି ସିଦ୍ଧି ହାସଲ କରିବି ବୋଲି ମୋ ମନରେ ଥିଲା, ହେଲେ ମୁଁ ଜାଣିପାରି ନଥିଲି। ମୋତେ କ୍ଷମା କର। ମାତ୍ର ତୁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଦର୍ଶନ ଦେଉନଥିଲୁ? ଏହା ଶୁଣି ମା ଗାୟତ୍ରୀ କହିଲେ, ଦେଖ ବ୍ରାହ୍ମଣ, ଆଜି ପର୍ଯ୍ୟନ୍ତ ତୁ ଯେତିକିଟି ମନ୍ତ୍ର ଜପିଥିଲୁ, ସେତିକି ଥର ତୁ ଯେଉଁ ପାପ ସବୁ କରିଥିଲୁ, ସେ ପାପ ଧୀରେ ଧୀରେ କ୍ଷୟ ହେଉଥିଲା। ତେଣୁ ତୁ ସିଦ୍ଧିପ୍ରାପ୍ତି ଜାଣିପାରି ନଥିଲୁ। ତୋ ଅଜାଣତରେ ତୋ ମନ୍ତ୍ର ଜପରେ ତୋ ଭିତରେ ଗାୟତ୍ରୀ ମନ୍ତ୍ର ସିଦ୍ଧି ଆସିଯାଇଥିଲା। ଏଇ କିଛି ଦିନ ଯେଉଁ ମନ୍ତ୍ର ଜପିଲୁ, ତୋର ସମସ୍ତ ପାପ କ୍ଷୟ ହେଇ ତୋର ପୁଣ୍ୟ ସଞ୍ଚିତ ହେବାରେ ଲାଗିଲା, ଯାହା ଫଳରେ ତୁ ମୋର ଦର୍ଶନ ପାଇପାରିଲୁ। ବ୍ରାହ୍ମଣ ମା ଗାୟତ୍ରୀଙ୍କଠାରୁ ଏଭଳି କଥା ଶୁଣି ଅତ୍ୟନ୍ତ ପ୍ରୀତ ହେଲେ ଏବଂ ମାଙ୍କୁ ପ୍ରଣାମ କରି ବୁଝିପାରିଲେ ଯେ ନିଷ୍ଠାର ସହିତ କୌଣସି ନାମ ବା କୌଣସି ମନ୍ତ୍ର ଜପ କଲେ ଆମ ଅଜାଣତରେ ସେ ନାମ ବା ମନ୍ତ୍ରର ସିଦ୍ଧି ଶକ୍ତି ଆମ ଭିତରେ ଆସିଯାଇଥାଏ। ବିଶ୍ୱାସ ଏବଂ ଭରସା ସହିତ ଯଦି ଆମେ ଈଶ୍ୱରଙ୍କ ନାମ ବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ଜପ କରିବା, ତେବେ ସଙ୍ଗେ ସଙ୍ଗେ ହୁଏତ ଫଳ ମିଳିନପାରେ, କିନ୍ତୁ କିଛି ଦିନ ପରେ, କିଛି ମାସ ପରେ, କିଛି ବର୍ଷ ପରେ ବା କେତେକ ଲୋକଙ୍କ କ୍ଷେତ୍ରରେ କିଛି ଜନ୍ମ ପରେ ମଧ୍ୟ ସେ ମନ୍ତ୍ରର ସୁଫଳ ବା ସିଦ୍ଧି ଆମକୁ ନିଶ୍ଚିନ୍ତ ମିଳିବ। ଏହି କାହାଣୀରୁ, ଏହି ଗଳ୍ପରୁ ଆମେ ଏହି କଥା ଜାଣିପାରିଲେ। ବନ୍ଧୁଗଣ, ଏ ତ ଥିଲା ଦିବ୍ୟ ଅମୃତ ଶୃଙ୍ଖଳାର ଦ୍ୱିତୀୟ ଗଳ୍ପ, ଯେ ଜପ ସିଦ୍ଧ ହୁଏ ହେଲେ ଜଣାପଡ଼େନି। ପୁଣି ଆସିବି ଆଉ ଗୋଟିଏ ଗଳ୍ପ ନେଇ। ଯଦି ଆପଣଙ୍କୁ ଏହି ଗଳ୍ପଟି ଭଲ ଲାଗିଛି, ତେବେ
ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଗପ ଅମୃତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।